ଯାଇ କ'ଣ ନାହିଁ ଯେ କ'ଣ କହିଲ କ'ଣ ସେଟା ଯୋଉ ମୋର ଯୋଉ ଛଣା ନାହିଁ ଛଣା ନା ମଣ୍ଡା ଯୋଉ ହଁ ସେଇଆ ଯୋଉ ଠାକୁର ଯୋଉଟା ନାଗି ଲାଗିବ ମୋ ବଡ଼ କହୁଛି ମନୁ ଚିତା ପକେଇଛି ଯେ ମୁଁ କହିଲି ହଁ ମନୁ 4ଟା ବେଳକୁ ନାଗିଛି ଯେ କହନା ସେଇଟା ଆଉ କୋଉଠୁ ହେଇଥାନ୍ତା ହେଇନଥାନ୍ତା ବା ଅଧିକ ହଁ ଟିକେ ଶୀତ ଦିନ ଖରା